ଚାଷୀଙ୍କ କାମରେ ଆସୁନି ଜଳସେଚନ ପ୍ରକଳ୍ପ। କେନାଲ ହୋଇଛି ହେଲେ ତଳମୁଣ୍ଡ ଜମିକୁ ମାଡୁନି ପାଣି। ବିରମହାରସପୁର ଚାରି ପଞ୍ଚାୟତର ଶହ ଶହ ଚାଷୀ ଭୋଗୁଛନ୍ତି ଦୁର୍ଦ୍ଦଶା। ବହୁତ 30-40 ବର୍ଷ ହୋଇଗଲାଣି ମୁଖ୍ୟମନ୍ତ୍ରୀ ଆସିଲେ ବ୍ୟାମପୁର ବାମପଟ ଏସ୍ କରିବେ ତେସ୍ କରିବେ କହିକରି କାହିଁ ଠିକ ଲାଷ୍ଟ ଟାଇମ କୁ 2-3 ବର୍ଷା ପାଇ ଧାନ ଏଟା ଖରାପ ହେଇଯାଉଛି। ଜମି କୁ ପାଣି ନ ଦେଇ ସଡକର ଆଦାୟ ପାଇଁ ଜୁଲମ କରୁଛନ୍ତି ଅଧିକାରୀ। ପୁରା ହେଇ ଯେ ଟାପି ହେଇ ଗଲା ତେ ସ୍ଟେମ ନାଇ ନେଇ କେହି ପାଣି ବିଲକୁଲ ନାଇ ଯେ ପୁରା ଏ କେନାର ରେ ପାଣି କେମ ଦିଆ ହେବ ଆଜ୍ଞା। ପାଣି ନାଇ ପାଇଲେ ବି ଦଉଛନ୍, ପାଣି ପାଇଲେ ବି ଦଉଛନ୍, ବର୍ଷା ପାଣି ସବୁ ଆଶ୍ରା କରିକି ରହିଛି। କାଗଜ କଲମରେ ଜଳସେଚନ କରି ବାହାବା ନେଉଛନ୍ତି ସରକାର, ବାମପଟ କେନାଲ ସ୍ୱପ୍ନ ଅଧୁରା। ବୀରମହାରାଜପୁର ଚମ୍ପାମାଳର ଚାଷୀ ଅକ୍ରୁର ଦନ୍ତା, 3 ଏକର ଜମିରେ ଧାନ ଚାଷ କରିଛନ୍ତି ଅକ୍ରୁର, ହେଲେ ବର୍ଷା ଭରସାରେ ଚାଷ, ବର୍ଷା ନହେଲେ ପ୍ରତିବର୍ଷ ଧାନ ନଷ୍ଟ ହେବାର ଭୟ। 10 ବର୍ଷ ପୂର୍ବରୁ କେନାଲ ପାଣିରେ ଚାଷ ହେଉଥିଲା, ଏବେ କିନ୍ତୁ ହଜିଯାଇଛି କେନାଲ, ହେଲେ ପୂର୍ବଭଳି ସରକାର ଅକ୍ରୁରଙ୍କ ପାଖରୁ ଜଳକର ଆଦାୟ କରୁଛନ୍ତି। କେବଳ ଅକ୍ରୁର ନୁହନ୍ତି, ଶହ ଶହ ଚାଷୀ ଜମିକୁ ପାଣି ପାଉନାହାନ୍ତି, ହେଲେ ଜଳକର ଗଣୁଛନ୍ତି। ଏ ଜମି ଚାଷ କରିପାରୁଛନ୍ତି କେମିତି ମାନେ ବର୍ଷା ପାଣି? କେନାଲ ପାଣି କେବେ ଆସୁଥିଲା? ଆଗ ଆସୁଥିଲା। ମାନେ କେତେ ବର୍ଷ ତଳେ ଆସୁଥିଲା? 10-12 ବର୍ଷ ଆଗରୁ ପାଣି ଆସୁଥିଲା, ଏବେ ପାଣି ଆସୁନି। ଆଚ୍ଛା, ଏବେ ଆପଣ ପୁଣି ଜଳକର କେମିତି କ'ଣ ଦେଉଛନ୍ତି? 2004 ପରେ ଅଭିଯୋଗ ହେଲା ଯେ କେନାଲରେ ପାଣି ତଳମୁଣ୍ଡକୁ ଗଲା ନାହିଁ। କାହିଁକି ଗଲା ନାହିଁ? ଚାଷୀଙ୍କର ଅଭିଯୋଗ ଯେ କେନାଲ ସିଷ୍ଟମ ଯେହେତୁ ଠିକ୍ ଭାବରେ କରାଯାଇନଥିଲା, ସେଥିପାଇଁ ପାଣି ତଳମୁଣ୍ଡକୁ ଗଲା ନାହିଁ। ଦ୍ୱିତୀୟ କଥାଟି ହେଉଛି ଯେ କେନାଲ ସିଷ୍ଟମକୁ ପୁନରୁଦ୍ଧାର କରିବା ପାଇଁ ବ୍ୟବସ୍ଥା ହେଲା, ସେଥିପାଇଁ ବ୍ୟୟବରାଦ ହେଲା, 57 କୋଟି ଟଙ୍କା ମଞ୍ଜୁର ହେଲା, ଏବଂ ସେଥିରେ ମଧ୍ୟ ଚାଷୀଙ୍କର ଅଭିଯୋଗ ଯେ ବାଟମାରଣା ହେଲା, କେନାଲ ସିଷ୍ଟମକୁ ଠିକ୍ ଭାବରେ ପୁନରୁଦ୍ଧାର କରାଯାଇ ପାରିଲା ନାହିଁ। 1998 ଆରମ୍ଭ ହୋଇଥିଲା ହରିହର ଜୋର ମଧ୍ୟମ ଜଳସେଚନ ପ୍ରକଳ୍ପ। ଲକ୍ଷ୍ୟ ଥିଲା ଖରିଫ ଋତୁରେ 9,450 ଓ ରବି ଋତୁରେ 4,250 ହେକ୍ଟର ଜମିକୁ ଜଳସେଚନ ସୁବିଧା ମିଳିବ, ହେଲେ 2004ରୁ ତଳମୁଣ୍ଡର ଚାଷୀ ପାଣି ପାଇଁ ଚାତକ ଭଳି ଚାହିଁ ରହିଛନ୍ତି, ହେଲେ ଜମିକୁ ପାଣି ଆସୁନି। ତଳମୁଣ୍ଡରେ ଅସ୍ତିତ୍ୱ ହରାଇଛି କେନାଲ, ଅଭିଯୋଗ କଲେ ବି କର୍ଣ୍ଣପାତ କରୁନାହିଁ ପ୍ରଶାସନ। ପାଣି ସେଟା ଅଛାଇ ବାଟରେ ଯାଉଛି ଆଜ୍ଞା, କେଉଁ ବାଟେ ଯେ ଅଛାଇ ବାଟରେ ଯାଉଛି, ସବୁ ପାଣି ପାରୁନି ନାହିଁ ସବି, କିନ୍ତୁ ଜଳକର ଦେବୁଛନ୍ ସବି। ଜମିକୁ ପାଣି ଯାଉନି? ଯାଉନି। ଆଉ ଜଳକର କେମିତି ଦେଉଛନ୍ତି ଆପଣ? ସେମାନେ ଜୋର ଜବରଦସ୍ତ ନେଉଛନ୍ ସରକାର ସାହେବ କହିକିରି। ଆପଣ କାହାକୁ ଜଣେଇଲେଣି? ଏତେ ଜଣେଇଲେ ବି ସେ ସରକାର ଶୁଣୁନି ନାହାନ୍ତି। ଏଠି କେନାଲରେ ତାର ଅସ୍ତିତ୍ୱ ହରାଇଛି କେନାଲ, ଦେଖନ୍ତୁ କେନାଲ ଯାହା ଦେଖୁଛନ୍ତି ଆପଣ, ଇଏ କେନାଲ ତାର ଅସ୍ତିତ୍ୱ ହରାଇଛି। ଆଗକୁ ଏଠି କେନାଲ ନାହିଁ, ଯଦିଓ କେନାଲ ଖୋଳା ହେଇଛି, ଏପଟେ ପାଣି ଯାଉନାହିଁ କି ଚାଷୀଙ୍କ ଜମିକୁ ମାଡ଼ୁନାହିଁ, କିନ୍ତୁ ଇଏ ସିନା ଚାଷୀଙ୍କ ଜମିକୁ ବାସ୍ତବରେ ମାଡ଼ୁନି। କାଗଜ କଲମରେ ସରକାର ହିସାବ କରୁଛନ୍ତି ଯେ ଚାଷୀଙ୍କ ଜମିକୁ ପାଣି ମାଡ଼ୁଛି, ସେଇଥିପାଇଁ ଚାଷୀଙ୍କ ପାଖରୁ ଜଳକର ଆଦାୟ ହେଉଛି ବର୍ଷ ବର୍ଷ ଧରିକି। ତଳମୁଣ୍ଡରେ ଦକ୍ଷିଣପଟ କେନାଲର ପାଣି ପହଞ୍ଚୁନଥିବା ବେଳେ ସରକାର ଚାଷୀଙ୍କୁ ବାମପଟ କେନାଲର ସ୍ୱପ୍ନ ଦେଖାଇ ଚାଲିଛନ୍ତି। ପ୍ରତି ନିର୍ବାଚନ ବେଳେ ଏହା ଏକ ପ୍ରସଙ୍ଗ ହୁଏ, ନେତା ପ୍ରତିଶ୍ରୁତି ଦିଅନ୍ତି, ହେଲେ ନିର୍ବାଚନ ପରେ ଭୁଲି ଯାଆନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଡିକ୍ଲେୟାର କଲା ବୋଲି କରିଦେଲେ, ଇଲେକ୍ସନ ଆଗରୁ କହିଦେଉଛନ୍ ଯେ ଏ ଆପ୍ ଚାହିଏ ବାମ ପାର୍ଶ୍ୱ କେନାଲ, ଏନ୍ତା ଗୋଟେ ଭାଷଣ ଦେସନ୍, ପୁରା ଲୋକ ଥାପଡ଼ି ପିଡ଼ି ଦେସନ୍, ବହୁତ ଖୁସି ହେଇଯାଇଛନ୍, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ନାହିଁ। ଏଠିକି ମୁଖ୍ୟମନ୍ତ୍ରୀ 2000 ସାଲରୁ ଆଜି ପର୍ଯ୍ୟନ୍ତ 2024 ହେଲାଣି, 23 ହେଲାଣି, ସେ ବିରମହାଜୁର ପାଖାପାଖି 4 ଥର ଖଣ୍ଡେ ଆସିଛନ୍ତି, ସେ ସବୁବେଳେ କହିଛନ୍ତି ଯେ ଆମେ ବାମପ୍ରସନ୍ ଜିତିଲେ ଏଥର ବାମପ୍ରସନ୍ କେନାଲ କରିଦେବୁ, କିନ୍ତୁ ସେ ଧୂଆଁବାଣ ହୋଇକି ତାଙ୍କର କଥା ରହିଯାଇଛି। ସରକାରୀ ତଥ୍ୟ କହୁଛି ବୀରମହାରାଜପୁରର 78% ଜମି ଜଳସେଚିତ ହୋଇଛି, ହେଲେ ବୀରମହାରାଜପୁରର ଶୋଷିଲା ଜମି ହିଁ କହୁଛି ସରକାର କେବଳ କାଗଜ କଲମରେ ଜଳସେଚନ କରୁଛନ୍ତି। ବୀରମହାରାଜପୁରରୁ କ୍ୟାମେରା ପର୍ସନ ଉମେଶ, ସଞ୍ଜୀବ, ଜିତେନ୍ଦ୍ରଙ୍କ ସହ ତରୁଣ ସାହୁ, ସୁଜନ ପାଣ୍ଡା ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।